ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ମା ଓ ମମତା। ଏହି ସିନେମାଟି 3 ମାର୍ଚ୍ଚ 1999 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଜ୍ୟୋତି ପ୍ରକାଶ ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାଟିର ନାମ ବିଶ୍ୱ ପ୍ରକାଶ। ଏହି ସିନେମାଟି 15 ଅଗଷ୍ଟ 1999 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସଞ୍ଜୀବ ସାମଲ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଶାନ୍ତ ମିଶ୍ର ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାଟିର ନାମ ମା ଗୋଜବାୟାଣୀ। ଏହି ସିନେମାଟି 10 ଅକ୍ଟୋବର 1999 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ପିଣ୍ଟୁ ନନ୍ଦ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ବସନ୍ତ ସାହୁ ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାଟିର ନାମ ଗାରେ ସିନ୍ଦୁର ଧାରେ ଲୁହ। ଏହି ସିନେମାଟି 2 ଫେବୃଆରୀ 2001 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶ୍ରୀତମ ଦାସ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଗୋବିନ୍ଦ ତେଜ ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାଟିର ନାମ ବାଜି। ଏହି ସିନେମାଟି 7 ଅଗଷ୍ଟ 2001 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାଟିର ନାମ ପୁଅ ମୋର ଜଗତ ଜିତା। ଏହି ସିନେମାଟି 5 ମେ 2002 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସନକ ଦେବତା ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାଟିର ନାମ ସମୟ ଖେଳୁଛି ଚକା ଭଉଁରୀ। ଏହି ସିନେମାଟି 13 ମେ 2002 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 8 ନମ୍ବର ସିନେମାଟିର ନାମ ମନ ରହିଗଲା ତୁମରି ଠାରେ। ଏହି ସିନେମାଟି 11 ଜୁନ୍ 2002 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ମହମ୍ମଦ ହସିନ ଡାଇରେକ୍ଟ କରିଥିଲେ। 9 ନମ୍ବର ସିନେମାଟିର ନାମ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଏହି ସିନେମାଟି 13 ଅଗଷ୍ଟ 2002 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 10 ନମ୍ବର ସିନେମାଟିର ନାମ ରକତ କହିବ କିଏ କାହାର। ଏହି ସିନେମାଟି 4 ଏପ୍ରିଲ 2003 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 11 ନମ୍ବର ସିନେମାଟିର ନାମ ନାରୀ ଆଖିରେ ନିଆଁ। ଏହି ସିନେମାଟି 22 ଅଗଷ୍ଟ 2003 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 12 ନମ୍ବର ସିନେମାଟିର ନାମ ସାବତ ମା। ଏହି ସିନେମାଟି 2 ଅକ୍ଟୋବର 2003 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶ୍ରୀତମ ଦାସ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଶିଶିର ମିଶ୍ର ଡାଇରେକ୍ଟ କରିଥିଲେ। 13 ନମ୍ବର ସିନେମାଟିର ନାମ ହରି ଭାଇ ହାରେନା। ଏହି ସିନେମାଟି 14 ଜାନୁଆରୀ 2004 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁନୀଲ କୁମାର ତ୍ରିପାଠୀ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ରାଜୁ ମିଶ୍ର ଡାଇରେକ୍ଟ କରିଥିଲେ। 14 ନମ୍ବର ସିନେମାଟିର ନାମ ରଖିବ ଯଦି ସେ ମାରିବ କିଏ। ଏହି ସିନେମାଟି 10 ମେ 2004 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଦୀପକ କୁମାର ପରିଡ଼ା ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ରିତେଶ ନାୟକ ଡାଇରେକ୍ଟ କରିଥିଲେ। 15 ନମ୍ବର ସିନେମାଟିର ନାମ ଓମ୍ ଶାନ୍ତି ଓମ୍। ଏହି ସିନେମାଟି 11 ଜୁନ୍ 2004 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ପ୍ରଶାନ୍ତ ନନ୍ଦ ଡାଇରେକ୍ଟ କରିଥିଲେ। 16 ନମ୍ବର ସିନେମାଟିର ନାମ ଅଗ୍ନି ପରୀକ୍ଷା। ଏହି ସିନେମାଟି 1 ଜାନୁଆରୀ 2005 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୂର୍ଯ୍ୟ ମିଶ୍ର ଡାଇରେକ୍ଟ କରିଥିଲେ। 17 ନମ୍ବର ସିନେମାଟିର ନାମ ବାବୁ I love you. ଏହି ସିନେମାଟି 9 ମେ 2005 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 18 ନମ୍ବର ସିନେମାଟିର ନାମ ଟୋପାଏ ସିନ୍ଦୁର ଦିଟୋପା ଲୁହ। ଏହି ସିନେମାଟି 18 ମେ 2005 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅନୁଭବ ମହାନ୍ତି ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 19 ନମ୍ବର ସିନେମାଟିର ନାମ ପ୍ରେମ ଋତୁ ଆସିଲାରେ। ଏହି ସିନେମାଟି 18 ଜୁନ୍ 2006 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 20 ନମ୍ବର ସିନେମାଟିର ନାମ ଶାଶୁଘର ଚାଲିଯିବି। ଏହି ସିନେମାଟି 13 ଅକ୍ଟୋବର 2006 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ବସନ୍ତ ସାହୁ ଡାଇରେକ୍ଟ କରିଥିଲେ। 21 ନମ୍ବର ସିନେମାଟିର ନାମ ଚକା ଚକା ଭଉଁରୀ। ଏହି ସିନେମାଟି 24 ଅଗଷ୍ଟ 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଶୁଭେନ୍ଦୁ ସ୍ୱାଇଁ ଡାଇରେକ୍ଟ କରିଥିଲେ। 22 ନମ୍ବର ସିନେମାଟିର ନାମ କାଳୀଶଙ୍କର। ଏହି ସିନେମାଟି 14 ଅକ୍ଟୋବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ପ୍ରଶାନ୍ତ ନନ୍ଦ ଡାଇରେକ୍ଟ କରିଥିଲେ। 23 ନମ୍ବର ସିନେମାଟିର ନାମ ଲାଲଟୁକୁଟୁକୁ ସାଧବ ବୋହୂ। ଏହି ସିନେମାଟି 19 ଅକ୍ଟୋବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅରିନ୍ଦମ ରୟ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଙ୍ଗମ ବିଶ୍ୱାଳ ଡାଇରେକ୍ଟ କରିଥିଲେ। 24 ନମ୍ବର ସିନେମାଟିର ନାମ ସମୟ ହାତରେ ଡୋରି। ଏହି ସିନେମାଟି 23 ନଭେମ୍ବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅମୂଲ୍ୟ ଦାସ ଡାଇରେକ୍ଟ କରିଥିଲେ। 25 ନମ୍ବର ସିନେମାଟିର ନାମ ତୁମକୁ ପାରୁନି ତ ଭୁଲି। ଏହି ସିନେମାଟି 12 ଡିସେମ୍ବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁନୀଲ କୁମାର ତ୍ରିପାଠୀ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଚକ୍ରଧର ସାହୁ ଡାଇରେକ୍ଟ କରିଥିଲେ। 26 ନମ୍ବର ସିନେମାଟିର ନାମ କଥାନ୍ତର। ଏହି ସିନେମାଟି 14 ଡିସେମ୍ବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବେଡ଼ା ପ୍ରସାଦ ଦାସ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ହିମାଂଶୁ ଖଟୁଆ ଡାଇରେକ୍ଟ କରିଥିଲେ। 27 ନମ୍ବର ସିନେମାଟିର ନାମ ଧଉଳି ଏକ୍ସପ୍ରେସ। ଏହି ସିନେମାଟି 28 ଡିସେମ୍ବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସମରେଶ ରାଉତରାୟ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଚିତ୍ତରଞ୍ଜନ ତ୍ରିପାଠୀ ଡାଇରେକ୍ଟ କରିଥିଲେ। 28 ନମ୍ବର ସିନେମାଟିର ନାମ ହସିବ ପୁଣି ମୋ ସୁନା ସଂସାର। ଏହି ସିନେମାଟି 20 ଫେବୃଆରୀ 2008 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ରଞ୍ଜନ ମିଶ୍ର ଡାଇରେକ୍ଟ କରିଥିଲେ। 29 ନମ୍ବର ସିନେମାଟିର ନାମ ତୁମେ ହିଁ ସାଥୀ ମୋର। ଏହି ସିନେମାଟି 6 ନଭେମ୍ବର 2009 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଦୁଷ୍ମନ୍ତ ପଣ୍ଡା ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁରେନ୍ଦ୍ର ମହାନ୍ତି ଡାଇରେକ୍ଟ କରିଥିଲେ। 30 ନମ୍ବର ସିନେମାଟିର ନାମ ପହିଲି ରଜ। ଏହି ସିନେମାଟି 7 ଜୁଲାଇ 2010 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 31 ନମ୍ବର ସିନେମାଟିର ନାମ କେମିତି ଏ ବନ୍ଧନ। ଏହି ସିନେମାଟି 12 ଅଗଷ୍ଟ 2011 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଚନ୍ଦ୍ରଚୂଡ଼ ସିଂ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସରୋଜ ଶତପଥୀ ଡାଇରେକ୍ଟ କରିଥିଲେ। 32 ନମ୍ବର ସିନେମାଟିର ନାମ ସିନ୍ଦୁର। ଏହି ସିନେମାଟି 13 ଅକ୍ଟୋବର 2014 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୀମାଞ୍ଚଳ ନାୟକ ଡାଇରେକ୍ଟ କରିଥିଲେ। 33 ନମ୍ବର ସିନେମାଟିର ନାମ ମାୟା। ଏହି ସିନେମାଟି 7 ଅଗଷ୍ଟ 2015 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁନୀଲ କୁମାର ତ୍ରିପାଠୀ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶ୍ୱିନୀ ଗଡ଼ନାୟକ ଡାଇରେକ୍ଟ କରିଥିଲେ। 34 ନମ୍ବର ସିନେମାଟିର ନାମ ସୁଇଟ୍ ହାର୍ଟ। ଏହି ସିନେମାଟି 18 ଅଗଷ୍ଟ 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। 35 ନମ୍ବର ସିନେମାଟିର ନାମ ହେ ପ୍ରଭୁ ଦେଖା ଦେ। ଏହି ସିନେମାଟି 11 ନଭେମ୍ବର 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ହରିହର ଦାସ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଗୋପୀ ଆନନ୍ଦ ଡାଇରେକ୍ଟ କରିଥିଲେ। 36 ନମ୍ବର ସିନେମାଟିର ନାମ ଗଡଫାଦର। ଏହି ସିନେମାଟି 27 ଡିସେମ୍ବର 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ରମେଶ ରାଉତ ଡାଇରେକ୍ଟ କରିଥିଲେ। 37 ନମ୍ବର ସିନେମାଟିର ନାମ ତୁ ମୋ ଲଭ୍ ଷ୍ଟୋରି 2। ଏହି ସିନେମାଟି 14 ଜୁନ 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 38 ନମ୍ବର ସିନେମାଟିର ନାମ ନାୟକର ନାଁ ଦେବଦାସ। ଏହି ସିନେମାଟି 9 ଅଗଷ୍ଟ 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅସିତ ପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 39 ନମ୍ବର ସିନେମାଟିର ନାମ ଛବି ରାଣୀ। ଏହି ସିନେମାଟି 19 ସେପ୍ଟେମ୍ବର 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ବବି ଇସଲାମ ଡାଇରେକ୍ଟ କରିଥିଲେ। 40 ନମ୍ବର ସିନେମାଟିର ନାମ ଅନୁ ଦିଦି not out. ଏହି ସିନେମାଟି 8 ମାର୍ଚ୍ଚ 2020 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅମନ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ତାପସ ସରଘରିଆ ଡାଇରେକ୍ଟ କରିଥିଲେ। 41 ନମ୍ବର ସିନେମାଟିର ନାମ ପିହୁ। ଏହି ସିନେମାଟି 20 ଜୁନ୍ 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଚିନ୍ମୟ ମିଶ୍ର ଡାଇରେକ୍ଟ କରିଥିଲେ। 42 ନମ୍ବର ସିନେମାଟିର ନାମ ମାର ମମତା। ଏହି ସିନେମାଟି 22 ଅଗଷ୍ଟ 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶ୍ରୀତମ ଦାସ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ହିମାଂଶୁ ପରିଜା ଡାଇରେକ୍ଟ କରିଥିଲେ। 43 ନମ୍ବର ସିନେମାଟିର ନାମ ମାଇଣ୍ଡ ଗେମ୍। ଏହି ସିନେମାଟି 6 ଅକ୍ଟୋବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ମନୋଜ ମିଶ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ରାଜେଶ ତସଭିର ଡାଇରେକ୍ଟ କରିଥିଲେ। 44 ନମ୍ବର ସିନେମାଟିର ନାମ କଟକ ଶେଷରୁ ଆରମ୍ଭ। ଏହି ସିନେମାଟି 20 ଅକ୍ଟୋବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ମୋହନ ସାହୁ ଡାଇରେକ୍ଟ କରିଥିଲେ। 45 ନମ୍ବର ସିନେମାଟିର ନାମ ଅତିଥି। ଏହି ସିନେମାଟି 27 ସେପ୍ଟେମ୍ବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁକାନ୍ତ ରଥ ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଜୟ ପାଢ଼ୀ ଡାଇରେକ୍ଟ କରିଥିଲେ। 46 ନମ୍ବର ସିନେମାଟିର ନାମ ପର। ଏହି ସିନେମାଟି 20 ଡିସେମ୍ବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଅଭିନୟ କରିଥିଲେ। ଏହି ସିନେମାଟିକୁ ଚିନ୍ମୟ ଦାସ ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ଅନୁ ଚୌଧୁରୀଙ୍କ କେଉଁ ସିନେମାଟି ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।